हेलो हाय नमस्कार मु चिंटू वेलकम करुच्ची रॉयल ब्लॉगर यूट्यूब चैनल को। आज होची गुरुवार तो फास्ट कथाटा है आपण मानक ठारू क्षमा चाहूँगी कहीं ना वीडियो किसी आसी पार नथिला एथि कि मो देह टिके भल नथिला तापरे मंथ एंड रे प्लांट रो काम किसी अधिक थाए से वीडियो कर पार नथली। तो आज जेहेतु गुरुवार बहु सका उठे सारे मत कहीं आज माणवसा गुरुवार समस्ते गाधबध सारी सारे मत उठे कि चाहाटा देले चाहाटा मुह धोई चा पी सारिकी एबे ब्लॉग स्टार्ट कली जीवा पड़े एबे गाधेया गाधे की मन टिके भल नहीं तो टिके जीवी एने मोर जे मु जहाँ अधिक माने आम ये मो पाखरे 3-4 किलोमीटर हम दूर से मंदिर को टिके जीवी सी हेले प्रत्यक्ष देवता तांको पाखरे मो जेतले भी मन दुख हुए कि कौन हुए मु तांको पाखु जाए जाकि टिके टाइम स्पेंड करे मन टिके भल लगिले आसे। तो जीवी एने गाध पदुआ सारिकी टिके बाहर की जीवा हो गाधे सारिकी ब्लॉग कंटिन्यू करछि आ सोईकी उठिला बेलू झील तार पूरा देखुना मनीष भाया आखि बुझिकी ध्यान करुच्ची छई कौन किलो आज मन दुख कहीं चलू गाधेबुनि आज सी काली गाधे मु तो प्लांट पलैली बो गाधे देते शोची तार गोटे अयस कर गोड़ हाथ नबेकी हौ सो सो गाइज मुझे पाखापाखि पहुँच गले अधा बाटर अधिक आस सारे जेहेतु ट्रेनटा जाऊँगी से रही जाइए आउ अल्प बाट अच्छे मंदिर मंदिर रे पहुँचिकी देखा मंदिरटा केमी आउ बहुत शांत परिवेश से आपण में आसतु केवे बुलिकी जातु जदि समय बाहर समय तो नुह कहवा कथा नुह भगवान को समय समस्ते दिंतु जिते भी टेंशन था सब टेंशन दूर हो चलतु जी मंदिर मंदिर रे देखा कौन केमती परिवेशटा हो गाइज गला रास्ताटा एमती सेपटे रास्ता तो पूरा कदर्य आउे आपण मैंने देखिपे पूरा जंगल टाइप रही देखु एपटे बिल एपटे जंगल आ ट्रेन लाइन माने दिन में सीरियसली आसवाई दिन में डर लगे समस्त को। तो चलते जीवा एबे मंदिर रे पहुँचिकी देखुची आ पहुँची गलु मंदिर पाखे मंदिरटा एमती चलन जा भितर को कौन कौन ना देखा सूटा काटदबा
ଆସିକି ପହଞ୍ଚିଛି ନାଇଁ ମୋ ଝିଅ ଦେଖନ୍ତୁ କ'ଣ ହେଉଛି ଗୋଟେ ଖୁସି ଆଉ ମୁଁ ଆସିଲା ମାନେ ସେ ଟିକେ ଖୁସି ହେଇଯାଏ ତ ଏବେ ଟିକେ ବ୍ରେକଫାଷ୍ଟ କରିଦେବା ବ୍ରେକଫାଷ୍ଟ କରିକି ଟିକେ ଟାୟାର୍ଡ଼ ହେଇଯାଇଛି ଶୋଇପଡ଼ିଆ ଟିକେ ଆଉ ଶୋଇକି ଉଠିକି କଥା ହେବା ଫାଇନାଲି ବୁଲାବୁଲି କରିକି ଆସିଲା ପରେ ବ୍ରେକଫାଷ୍ଟ ଆସିଗଲା ପରଟା ଆଉ ଆଳୁ ଭଜା ଏଠି ମୋ ଝିଅ ଶୋଇଛି ଜମା ଖାଉନି ଡାକି ଡାକି ଆଉ ସେପଟେ ତ ତାର ସିଏ ବସିକି କାଙ୍ଗାଳ ଖାଉଛି ଆଉ କାଙ୍ଗାଳ ଭୋଜନ କରୁଛି ଆଉ ଖାଇସାରି କଥା ହେଉଛି ଆଉ 2 hours later. ସୋ ଗାଇଜ୍ ମୁଁ ଶୋଇକି ଉଠି ସାରିଲିଣି ଉଠିଲା ବେଳକୁ ବୋଉ ତାଙ୍କର ଝିଅ ପାଇଁ ଖାଇବାକୁ ଆଣିକି ତାକୁ ଡାକୁଛନ୍ତି ସେ ଯେ ଖାଇବା କଥା ଶୁଣିଲେ କୁଆଡ଼େ ପଳେଇବ ଆଉ ତାକୁ ପାଇବା କଷ୍ଟ ଦେଖୁନାହାନ୍ତି କେମିତି ଆସିକି ନୁଚିଛି ମୋ ପାଖରେ ଚାପିକି ଶୋଇପଡ଼ୁଛନ୍ତି ଡାକିଲେ ଦେଖୁଛନ୍ତି ତ କି ପ୍ଲାନ୍ କରିକି ଶୋଉଛି ସେଠି ଯା ଡାକୁଛନ୍ତି ପରା କେତେ ଆକ୍ଟିଂ କରିବ ଖାଲି ଦେଖୁଛନ୍ତି ଟଣା ଘୋଷରା ହବ ଖାଇବୁନି ଖାଇବା ପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ଦେଖିଲି ଡଗି ସେ ଖାଇବା ପାଇଁ କିଏ ଅରାଜୁଏ ଦେଖନ୍ତୁ ଖାଲି କେତେ ସେ ବାହାନା କରୁଛି କ'ଣ ହବ ସେ ଚା ଯିବୁନି ତ ଟେକିକି ନେଇଯିବ ତ ଗାଇଜ୍ ଏବେ ସାଙ୍ଗମାନେ ଫୋନ୍ କରିଥିଲେ କି କହିଲେ ଆଉ ଆସେ ଏଇଠି ଟିକେ ଆଉ କଥାବାର୍ତ୍ତା ହେବା ବହୁତ ଦିନ ହେଲେ ତ ଆସିନୁ ତ ଲୋକେସନ୍ କେଉଁଠି ନା ସାହୁ ଭେରାଇଟି ଷ୍ଟୋର୍ କେଉଁଠୁ ଆସିଲା ନା ଆସିଲୁ ଆମ ସେ ଭିତରେ ଗୋଟେ ଜଙ୍ଗଲ ପାଖାପାଖି ଗୋଟେ ଦୋକାନ ଅଛି ସବୁ ସେଇଠି ଅଛନ୍ତି ମୁଁ ଆସିକି ଜଷ୍ଟ ପହଞ୍ଚିଲି ଦେଖାଉଛି କିଏ କିଏ ଅଛନ୍ତି ତ ଇଏ ହେଲା ଆମ ସାହୁ ଭେରାଇଟି ଷ୍ଟୋର୍ ଇଏ ଆମ ଗ୍ୟାଙ୍ଗର ସିନିୟର ପର୍ସନ୍ ମନୋଜ ସିଏ ତ ଆମ ଇଏ ବଣ୍ଟି ଆଉ ଇଏ ହେଲେ ତ ପ୍ରିନ୍ସ ପ୍ରଶାନ୍ତ ଆଉ ଇଏ ତ ସାହୁ ଭେରାଇଟି ଷ୍ଟୋର୍ ମାଲିକ ଆଉ ଇଏ ତ ରଞ୍ଜିତ ବାବା ଆଉ ଟିକେ ମୁହଁ ଦେଖା ଭାଇ ସ୍ନେହରେ ଆମେ ତାକୁ ଡାକୁ ରଞ୍ଜିତ କୁମାର ଚଡ଼ି ଆଜ୍ଞା ଟିକେ ଚା ଫା ଟିକେ ହଉ ନା କ'ଣ କ'ଣ ଗୋଟେ ଇଂଲିଶରେ କୁହ ଆଜ୍ଞା ହଁ 11 ସେକେଣ୍ଡ ଯଦି କପ୍ ଚା ପିଇଦେଲ 500 ଟଙ୍କା ନେଇକି ଯିବ ଆଚ୍ଛା ଚ୍ୟାଲେଞ୍ଜ ୱାନ୍ସ ଆକ୍ସେପ୍ଟ କରିସାରିଲା ପରେ ଯଦି ନ ପିଇ ପାଇଲ ତାହେଲେ 1000 ଟଙ୍କା ନେଇକି ଯିବ କାହିଁ ଏଇଟା ଡବଲ କାହିଁ ହେଇଯାଉଛି ଟିକେ ସେଟା ଟିକେ ହାର୍ଡ ହେଇଯିବ ହଉ ହେଲା ଆଉ ଦେଖିବା ଆଉ କିଏ କାହାକୁ ଚ୍ୟାଲେଞ୍ଜ ଦଉଛ କିଏ କରିବ ବାଟୁ କରିବ ଆପଣ କରିବେ ନା ମୁଁ ଚା ପିଇ ସାରିଲିନି ଆଉ ଇଚ୍ଛା ନାହିଁ ଚା ସୁଡ଼କେଇ ଦବ ପୁରା ମୁଁ ସୁଡ଼କେଇ ପିଇ ସାରିଲିନି ଚା ଆସିବା ପୂର୍ବରୁ ଚାଟା ଆପଣ ଧରିକି ଦେଖୁନ ପୁରା ଥଣ୍ଡା ଏଇଟା ଇଏରେ ତା ଭିତରେ ଅଛି ଥଣ୍ଡା ଆଉ ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ ବ୍ଲଗ୍ରେ କହିବା ଆଉ 2 hours later. ଓକେ ତ ବୁଲାବୁଲି ସବୁ ସରିଲା ଏବେ ମୁଁ ଘରକୁ ଆସିଲି ଘରେ ପହଞ୍ଚିକି ଝିଅ ଖାଲି ଡେଇଁକି ମୋତେ ଧରୁଛି ବୁଲି ଯିବା ପାଇଁ ତାର ଭାରି ଇଚ୍ଛା ତ ଗୋଟେ କ'ଣ କି ଗୋଟେ ଚ୍ୟାଲେଞ୍ଜ ସେଠି ହେଲା ସାହୁ ଭେରାଇଟି ଷ୍ଟୋର୍ ପାଖରେ
ଚ୍ୟାଲେଞ୍ଜ କ'ଣ ନା 11 ସେକେଣ୍ଡରେ ଯିଏ ଏଡି ବଡ଼ କପ୍ଟେ ଅଛି ଏଡି ବଡ଼ କପ୍ରେ ଯିଏ ଚାହା ପୁରା କମ୍ପ୍ଲିଟ୍ କରିବ 11 ସେକେଣ୍ଡରେ ସେ 1000 ଟଙ୍କା ୱିନର୍ ହେବ। ତ ମୁଁ ବି ଦେଖୁଥିଲି, ମୁଁ କହିଲି କାଳେ ହେଇଯିବ କି, ତ ଟ୍ରାଏ କରୁଥିଲି, ହେଲାନି। 1000 ଟଙ୍କା ମୋ ନାଁରେ ବାକି ଖାତାରେ ପକେଇଦେଲେ, ତ ହାରିଗଲି। ଦେଖିବା ଦିନେ ନା ଦିନେ ଜିତିବା ଆଉ। ତ ବ୍ଲଗ୍ଟା ତ ବହୁତ ବଡ଼ ହେଇ ଆସିଲାଣି, ଆଉ ଅଧିକ ନ ବଢ଼େଇକି ସମସ୍ତେ ତ ପ୍ରାୟତଃ ଲୋକ ଯିଏ ବି ଦେଖୁଥିବେ ମୋ ବ୍ଲଗ୍ ସେ ଚିଡ଼ି ଯାଉଥିବେ, କହିବେ ଏତେ ବଡ଼ ବଡ଼ ବ୍ଲଗ୍ ପକାଉଛି କ'ଣ କିଏ ଦେଖିବ, ଆଉ ସ୍କିପ୍ କରିକି ଦେଖି ଦେଉଛନ୍ତି, ଭ୍ୟୁ ଜମା ବି ଆସୁନି। ଆପଣମାନେ ଟିକେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ। କିଛି ବି କହିଲେ କମେଣ୍ଟ ବକ୍ସରେ ଆମେ ନିଶ୍ଚିତ ଭାବେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବୁ। ତ ଆଶା କରୁଛି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି ରହିଲା ଭ୍ୟୁ କଥା, ଭ୍ୟୁ ଯିବ କେମିତି, କାହିଁକିନା ଲୋକମାନଙ୍କ ବହୁତ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିକି ଆହୁରି ଆଗକୁ ଯିବାକୁ ଦେଉଛନ୍ତି, କିନ୍ତୁ ଯିଏ ନୂଆ ୟୁଟ୍ୟୁବର ଯିଏ ଆସୁଛନ୍ତି, ଯିଏ ନୂଆ ଫ୍ରେଶ୍ ଅଛନ୍ତି, ତାଙ୍କୁ କେହି ସପୋର୍ଟ କରୁନାହାନ୍ତି। ତାଙ୍କ ଭ୍ୟୁ ବି ମାନେ ବେଶୀ ବଢ଼ୁନି। ସେମାନେ କ'ଣ କରୁଛନ୍ତି, ଏମିତି ନ ବଢ଼ିଲା ବେଳକୁ ସିଏ ଛାଡ଼ି ଦେଉଛନ୍ତି ୟୁଟ୍ୟୁବ୍, କହୁଛନ୍ତି ଭ୍ୟୁ ବଢ଼ୁନି, କିଛି ନାହିଁ, ଆଉ କାହିଁ ବେକାର ଏତେ ପରିଶ୍ରମ କରି ବ୍ଲଗ୍ ସୁଟ୍ କର, ଦିନ ମାନେ ବୁଲି ଭିଡ଼ିଓ ଏଡ଼ିଟ୍ କରିବୁ, ରାତି 12ଟା 1 ହେଇଯାଉଛି ଭିଡ଼ିଓ ଏଡ଼ିଟ୍ କରିକି ପକେଇଲା ବେଳକୁ। ତ ସେଥିପାଇଁ ମୁଁ ଅନୁରୋଧ କରୁଛି କି ଭିଡ଼ିଓକୁ ଦେଖନ୍ତୁ, ଆଉ ଛୋଟିଆ କମେଣ୍ଟଟେ ଲେଖନ୍ତୁ ଯେଉଁଥିରେ କି କିଛିଟା ଆମେ ଇମ୍ପ୍ରୁଭ୍ କରିପାରିବୁ ଭିଡ଼ିଓରେ। ତ ମୁଁ କହିବା କଥା ଏତିକି ଥିଲା। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।